ଆଜି ସକାଳେ ଦିଲ୍ଲୀରେ କାଳ ବୈଶାଖୀରେ ଅନେକ ଜାଗାରେ ବ୍ୟାଘାତ ସୃଷ୍ଟି ହୋଇଛି। କୋଉଠି ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ପଡ଼ିଛି ତ କୋଉଠି ଗଛ ଭାଙ୍ଗି ଯାଇଛି। ଅନେକ ଜାଗାରେ ରାସ୍ତା ଜାମ୍ ମଧ୍ୟ ଲାଗିଛି। ବର୍ତ୍ତମାନ ମୁଁ ସଫଦରଜଙ୍ଗରେ ଅଛି। ଆପଣ ନ୍ୟାସନାଲ୍ ଫ୍ଲାଗ୍କୁ ଦେଖୁଥିବେ, ଯେଉଁଟା ଇନାଗୁରେସନ୍ ହୋଇଥିଲା। 115 ଫୁଟ ଉଞ୍ଚାରେ ଏ ଫ୍ଲାଗ୍ଟି ରହିଛି। ଦିଲ୍ଲୀର ଏଭଳି 75 ଲୋକେସନ୍ରେ ଫ୍ଲାଗ୍ ଲାଗିଥିଲା, ଯେଉଁଟା ମୁଖ୍ୟମନ୍ତ୍ରୀ କେଜରିୱାଲ ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ ଯେଉଁ ଆନ୍ଧି ତୁଫାନ ଥିଲା, ମାତ୍ର 75 କିଲୋମିଟର ସ୍ପିଡ଼୍ରେ ପବନ ଥିଲା, ଯେଉଁ ପବନରେ କି ଫ୍ଲାଗ୍ ଫାଟିବା କଥା ନୁହେଁ, କିନ୍ତୁ ଆପଣ ଦେଖିପାରୁଥିବେ ଏ ଫ୍ଲାଗ୍ ଗୁଡ଼ିକ ଫାଟି ଯାଇଛି ଅନେକ ଜାଗାରେ। କେବଳ ସଫଦରଜଙ୍ଗରେ ନୁହେଁ, ଅନେକ ଜାଗାରେ ଫ୍ଲାଗ୍ ଫାଟିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 7-8 ଘଣ୍ଟା ହୋଇଗଲାଣି, ଏ ଫ୍ଲାଗ୍କୁ ନା ପ୍ରିପେୟାର କରାଯାଇଛି ନା ତାକୁ ତଳକୁ ଓହ୍ଲାଯାଇଛି। କାହିଁକିନା ଅନେକ ଲୋକ ଏଠି ଆସୁଛନ୍ତି। ଦିଲ୍ଲୀ ଏକ ସେଣ୍ଟ୍ରିକ୍ ଜାଗା ବୋଲି କୁହାଯାଏ। ଏବଂ ସଫଦରଜଙ୍ଗର ହସ୍ପିଟାଲ ଦେଖୁଥିବେ, ସଫଦରଜଙ୍ଗ ହସ୍ପିଟାଲର ଠିକ୍ ସାମ୍ନାରେ ଏବଂ ତାହାରୁ ମାତ୍ର 500 ମିଟର ଡିଷ୍ଟାନ୍ସରେ ରହିଛି ନୂଆଦିଲ୍ଲୀ ଏମ୍ସ ହସ୍ପିଟାଲ। ଗୋଟିଏ ଦିଲ୍ଲୀର ଜନଗହଳପୂର୍ଣ୍ଣ ଅଞ୍ଚଳ ବୋଲି କୁହାଯାଇପାରେ। ତେଣୁ ଏଭଳି କଣ୍ଡିସନରେ ଫ୍ଲାଗ୍ ରହିବା କେତେ ଯୁକ୍ତିଯୁକ୍ତ, ୟା ଉପରେ ନିଶ୍ଚିତ ଭାବେ ପ୍ରଶାସନ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଥିବା ଅଧିକାରୀ ହୁଅନ୍ତୁ, ସେମାନଙ୍କର ନଜରକୁ ଆସିବା ଆବଶ୍ୟକ ଏବଂ ଫ୍ଲାଗ୍ଟିକୁ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ବା ଫ୍ଲାଗ୍କୁ ଠିକ୍ କରିଦେବା ପାଇଁ ଆମେ ଅପିଲ୍ କରୁଛୁ। ଯିଏ ବି ଏ ଫ୍ଲାଗ୍କୁ ଦେଖୁଛନ୍ତି, କାହିଁକିନା ଆପଣ ଦେଖୁଥିବେ କିଛି ଗାଡ଼ି ମଧ୍ୟ ଛିଡ଼ା ହୋଇକି ଫ୍ଲାଗ୍କୁ ଦେଖୁଛନ୍ତି, ଯେହେତୁ ଫ୍ଲାଗ୍ଟି ଡ୍ୟାମେଜ୍ ହୋଇଛି। ତେଣୁ କେଉଁ ନା କେଉଁଠି କେହି ଏହାକୁ ପସନ୍ଦ କରୁନାହାନ୍ତି। ତେଣୁ ଯଥାଶୀଘ୍ର ଏହାକୁ ବଦଳାଇ ଦେବା ପାଇଁ ଆମେ ଅପିଲ୍ କରିବୁ ସରକାରଙ୍କୁ, କିମ୍ବା ଏହାକୁ ରିପେୟାର କରିଦିଅନ୍ତୁ। କାହିଁକିନା ଏଭଳି ଫ୍ଲାଗ୍ ଉଡ଼ିବା ଜାତୀୟ ରାଜଧାନୀ ଦିଲ୍ଲୀ ଉପରେ ଠିକ୍ ନୁହେଁ। ସଫଦରଜଙ୍ଗ ଏରିଆରୁ ନୂଆଦିଲ୍ଲୀ କ୍ୟାମେରା ପର୍ସନ୍ ଅଜିତ ଜଙ୍ଗ ସହିତ ଗଗନ ଅର୍ଗସ୍ ନ୍ୟୁଜ୍।